ଅଞ୍ଚଳରେ ଜଣେ ସାମାଜିକ କର୍ମୀ। ଆଜି ମୁଁ ବହୁତ ଖୁସି। ଆଜି ଗୋଟିଏ ସୁଯୋଗ ପାଇଲି, ଆମ ଅଞ୍ଚଳରେ ବୃନ୍ଦାବନ ଯୁକ୍ତ ତିନି ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବରେ ଯୋଗ ଦେଇ। ଯାହା ହେଉ, ଏଇ କଲେଜର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ, ସେମାନଙ୍କୁ ମୁଁ ସାଧୁବାଦ ଜଣାଇବି। ମୁଁ ଆନ୍ତରିକ ଋଣୀ ମଧ୍ୟ ସେମାନଙ୍କ ପାଖରେ। ଆମ ଅଞ୍ଚଳର ବିକାଶ ପାଇଁ ସେମାନେ ଗୋଟିଏ ଏ ପ୍ରକାର ଅନୁଷ୍ଠାନ କରିଛନ୍ତି। ଏ ପ୍ରକାର ଅନୁଷ୍ଠାନ କରିବା କେବଳ ସାହସ ନୁହେଁ, ସେ ଦୁଃସାହସିକତାର ପରିଚୟ ଦେଇଛନ୍ତି। ଇସମାଇଲ ଖାନ୍, ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଆମର ମହାବିଦ୍ୟାଳୟକୁ 4 ବର୍ଷ ଅତିକ୍ରାନ୍ତ ହୋଇଛି। ଆଜିର +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ସ୍ୱାଗତ ଉତ୍ସବ କରାଗଲା, ଇଏ ବହୁ ଆଗରୁ କରାଯିବାର ଆମର ଯୋଜନା ଥିଲା। ଯେହେତୁ ସରକାରଙ୍କର ମାର୍ଗଦର୍ଶିକା ନ କରିବା ପାଇଁକି ଥିଲା, ସେ ସକାଶେ ଏ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହୋଇଗଲା। ସେ ଯାହା ହେଉ, ଆଜି ଏ ଉତ୍ସବ ପାରମ୍ପରିକ ଭାବରେ ଏହା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋହନ ସୋଜି ହାଇସ୍କୁଲ। ଏ ବର୍ତ୍ତମାନ ଅଛି ମୁଁ ଅଧ୍ୟକ୍ଷ ହେଇକି ପ୍ରାଣୀଜଳ ପ୍ରତିଷ୍ଠାନ ଓଡ଼ିଶାର। ମୋତେ ଖୁସି ଲାଗିଲା ଯେ ଏଭଳିଆ ଗୋଟିଏ ରେସିଡେନ୍ସିଆଲ କଲେଜରେ ଆବଶ୍ୟକ ଥିଲା ବଡ଼ୁଆ ଭଳିଆ ଗୋଟେ ଗଡ଼ଜାତର। କାହିଁକିନା ବର୍ତ୍ତମାନ ଦେଖୁଛୁ ଆମେ, ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ସହରରେ ଅନେକ ଅନେକ ରେସିଡେନ୍ସିଆଲ କଲେଜ କରାହେଉଛି, କିନ୍ତୁ ବଡ଼ମ୍ବାରେ ହେଇନଥିଲା। ଏ ପିଲାମାନଙ୍କର ସାହାଯ୍ୟ ଏବଂ ବୃନ୍ଦାବନଙ୍କର ଅଧ୍ୟବସାୟ ବଳରେ ଏଇ କଲେଜଟା କରାହେଇଛି। ଏବଂ ଆଜି ଶୁଣିଲି ଯେ କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଫଳାଫଳ ଏତେ ଉତ୍କୃଷ୍ଟ ହେଇଛି, ଏତେ ଉପରକୁ ଯାଇଛି, ମୁଁ କଳ୍ପନା କରିପାରୁନଥିଲି ଯେ ବଡ଼ମ୍ବା ଭଳିଆ ଗୋଟେ ଜାଗାରେ କିଣି ପିଲାମାନେ ପାଠ ପଢ଼ି ଏତେ ଉପରକୁ ଯାଇପାରିଛନ୍ତି।